ନମସ୍କାର, ମୁଁ ଡକ୍ଟର ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ମାନସିକ ରୋଗ ବିଶେଷଜ୍ଞ। ଆଜି ଆମେ ଜାଣିବା ମୋବାଇଲ ଆଡିକ୍ସନ୍ କ'ଣ। ମୋବାଇଲ ଆଡିକ୍ସନ୍ ଆମର ନିଶା ଆଡିକ୍ସନ୍ ଭଳିଆ ନୁହେଁ। ଏଇଟା ଆମର ଗୋଟେ ବିହେଭିୟରାଲ ଆଡିକ୍ସନ୍, ମାନେ ଆମେ ତାକୁ ଦରକାରରୁ ଅଧିକା ୟୁଜ୍ କରୁଛୁ। ଯେମିତିକି ଅତିରୁ ହେଲେ ଇତି ହୁଏ, ଠିକ୍ ସେମିତି ମୋବାଇଲ ୟୁଜ୍ଟା ଆମର ଦରକାରରୁ ଅଧିକା ହେଲେ ଏଇଟା ଆମେ ଆଡିକ୍ସନ୍ କହିଥାଉ। ମୋବାଇଲ ଆଡିକ୍ସନର ପ୍ରଥମ ଲକ୍ଷଣ କ'ଣ? ଆପଣ ଦେଖିବେ କି ଆପଣ ନିଜ କାମରେ ଧ୍ୟାନ ନ ଦେଇ ଅଧିକା ସମୟ ମୋବାଇଲରେ ରହୁଛନ୍ତି। ରାତିରେ ଶୋଇବା ଆଗରୁ ମୋବାଇଲ ୟୁଜ୍ କରୁଛନ୍ତି। ସକାଳେ ଉଠିବା ପରେ ପ୍ରଥମ ଜିନିଷ ଆପଣ ମୋବାଇଲ ୟୁଜ୍ କରୁଛନ୍ତି। ମୋବାଇଲ କଣ୍ଟିନ୍ୟୁଅସ୍ ୟୁଜ୍ କରିବା ଯୋଗୁଁ ଆପଣଙ୍କ ନର୍ମାଲ ରିଲେସନସିପ୍ରେ ଏଫେକ୍ଟ ପଡ଼ୁଛି କିମ୍ବା ଆପଣଙ୍କ ନିଦରେ ଅସୁବିଧା ହେଉଛି, ଆପଣଙ୍କ କୌଣସି କାମରେ ମନ ଲାଗୁନାହିଁ। ଆମେ ମୋବାଇଲକୁ ସବୁ ସମୟରେ ବ୍ୟବହାର କରିବା ନାହିଁ, ଗୋଟେ ମୋବାଇଲ ଫ୍ରି ଟାଇମ୍ ରଖିବା। ମୋବାଇଲ ଏକ ସୁନ୍ଦର ଟେକ୍ନୋଲୋଜି। ସେଇଟା ଆମକୁ କଣ୍ଟ୍ରୋଲ କରିବା କଥା ନୁହେଁ। ମୋବାଇଲକୁ ଆମେ ବ୍ୟବହାର କରିବା, ମୋବାଇଲ ଆମକୁ ବ୍ୟବହାର ନ କରୁ।